କରୋନା ମୁକାବିଲା ପାଇଁ ତତ୍ପର କେନ୍ଦ୍ର ସରକାର। ଏଥିପାଇଁ ଆଜି ଆଇସିଏମଆର ର 3ଟି ଲ୍ୟାବର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ 3 ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ନୋଏଡା, ମୁମ୍ବାଇ ଏବଂ କୋଲକାତା ଲ୍ୟାବ ର ଆଜି ଉଦ୍ଘାଟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଜରିଆରେ ନୋଏଡା, କୋଲକାତା ଏବଂ ମୁମ୍ବାଇରେ ଇଣ୍ଡିଆନ କାଉନସିଲ ଅଫ ମେଡିକାଲ ରିସର୍ଚ୍ଚର 3ଟି ନୂତନ ଲ୍ୟାବ ଉଦ୍ଘାଟନ କରିଛନ୍ତି। ଉତ୍ତରପ୍ରଦେଶର ନୋଏଡା, ପଶ୍ଚିମବଙ୍ଗର କୋଲକାତା ଏବଂ ମୁମ୍ବାଇରେ ଇଣ୍ଡିଆନ କାଉନସିଲ ଅଫ ମେଡିକାଲ ରିସର୍ଚ୍ଚର 3ଟି ନୂତନ ଲ୍ୟାବ ଆଜିଠାରୁ ଆରମ୍ଭ ହୋଇଯାଇଛି। ଜିନ୍ ହାଇଟେକ୍ ଷ୍ଟେଟ୍ ଅଫ୍ ଦ ଆର୍ଟ ଟେଷ୍ଟିଂ ଫେସିଲିଟି କା ଲଞ୍ଚ ହୁଆ ହେ ଉସେ ପଶ୍ଚିମ ବଙ୍ଗାଲ, ମହାରାଷ୍ଟ୍ର ଔର ଉତ୍ତରପ୍ରଦେଶ କୋ କରୋନା କେ ଖିଲାଫ ଲଢାଇ ମେ ଔର ତାକତ ମିଲନେ ବାଲି ହେ। ସାଥିଓଁ, ଦିଲ୍ଲୀ NCR, ମୁମ୍ବାଇ ଔର କୋଲକାତା ଆର୍ଥିକ ଗତିବିଧିଓଁ କେ ବି ବଡ଼େ ସେଣ୍ଟର ହେ। ଯହାଁ ଦେଶ କେ ଲାଖୋଁ ୟୁବା ଅପନେ କ୍ୟାରିୟର କୋ ଅପନେ ସପନୋଁ କୋ ପୁରା କରନେ ଆତେ ହେଁ। ଅବ ତିନୋଁ ଜଗହ ଟେଷ୍ଟ କି ଯୋ ଉପଲବ୍ଧ କାପାସିଟି ହେ ଉସମେ 10,000 ଟେଷ୍ଟ କି କାପାସିଟି ଔର ଜୁଡ଼ନେ ଯା ରହି ହେ। ଅବ ଇନ ସହରୋଁ ମେ ଟେଷ୍ଟ ଔର ଜ୍ୟାଦା ତେଜି ସେ ହୋ ସକେଙ୍ଗେ। ଏକ ଅଚ୍ଛି ବାତ ୟେ ବି ହେ କି ୟେ ହାଇଟେକ୍ ଲ୍ୟାବ୍ସ ସିର୍ଫ କରୋନା ଟେଷ୍ଟିଂ ତକ ହି ସୀମିତ ରହନେ ବାଲି ନହିଁ ହେ। ଔର ୟେ ବାତ ବହୁତ ମହତ୍ୱପୂର୍ଣ୍ଣ ହେ। ଭବିଷ୍ୟ ମେ ହେପାଟାଇଟିସ୍ ବି ଔର ସି, HIV, ଡେଙ୍ଗୁ ସହିତ ଅନେକ ବିମାରିଓଁ କି ଟେଷ୍ଟିଂ କେ ଲିଏ ଭି ଇନ ଲ୍ୟାବ୍ସ ମେ ସୁବିଧା ଉପଲବ୍ଧ କରାଇ ଯାଇଗି। ତେବେ ଦେଶରେ କରୋନା ସଂକ୍ରମଣର ଗତି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିବନ୍ଧକ ଲାଗିପାରିନାହିଁ। ଦେଶରେ ପ୍ରତିଦିନ ହଜାର ହଜାର କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ଦେଶରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା 13 ଲକ୍ଷ ଅତିକ୍ରମ କରିଛି। କରୋନା ପୁନରୁଦ୍ଧାର ହାର 63% ବୃଦ୍ଧି ପାଇଛି। ଏପରି ସ୍ଥଳେ ପ୍ରଧାନମନ୍ତ୍ରୀ ଏହି 3 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ମୁକାବିଲା ନେଇ ଆଲୋଚନା କରିଛନ୍ତି। ସେପଟେ ଜୁଲାଇ 31 ତାରିଖରେ ଦେଶରେ ଅନଲକ୍ 2 ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ଏହାପରେ ଅନଲକ୍ 3 ହେବ କି ପୁଣି ଲକଡାଉନ୍ ହେବ, ସେ ନେଇ ଆଗକୁ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।